ଆଜି ଆମେ ଅନୁପାତ ଓ ସମାନୁପାତ ସମ୍ବଳିତ କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ, ଗୋଟିଏ ଶ୍ରେଣୀର ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ 6:7 ଥିଲା। 13 ଜଣ ନୂତନ ବାଳକ ଆସି ଶ୍ରେଣୀରେ ନାମ ଲେଖାଇବାରୁ ବାଳକ ଓ ବାଳିକାଙ୍କ ଅନୁପାତ ହେଲା 7:6। ତେବେ ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ ଥିଲା ସ୍ଥିର କର। ତେବେ ପ୍ରଶ୍ନକୁ ଭଲ ଭାବେ ଲକ୍ଷ୍ୟ କର। ବାଳକ ଅନୁପାତ ବାଳିକା ସମାନ 6:7। 13 ଜଣ ନୂତନ ବାଳକ ଆସିବାରୁ ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ ହେଲା 7:6। ତେବେ ବାଳକ ବାଳିକାଙ୍କ ସଂଖ୍ୟା ସ୍ଥିର କରିବା। ଦେଖ, ବାଳକ ଅନୁପାତ ବାଳିକା ସମାନ 6:7। 13 ଜଣ ବାଳକ ମିଶିବାରୁ ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ ହେଲା 7:6। ତାହେଲେ ଏଇଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ବାଳିକା ସଂଖ୍ୟା ସ୍ଥିର। ପ୍ରଥମେ ଥିଲା 7 ଗୁଣ, ଏବେ ହେଲା 6 ଗୁଣ। ତେଣୁକରି 7 ଓ 6ର ଲସାଗୁ ନେବା। 7 ଓ 6ର ଲସାଗୁ ହେଲା 42, ଯୋଉଟାକି ହେଲା ବାଳିକା ସଂଖ୍ୟା। ଦେଖୁଛନ୍ତି, ଆମେ ପୂର୍ବରୁ ବାଳିକା ଥିଲେ 7 ଗୁଣ ଏବଂ ବାଳକ ଥିଲେ 6 ଗୁଣ। ଯଦି 7 ଗୁଣକୁ 42 ହୁଏ, ତାହେଲେ 1 ଗୁଣକୁ କେତେ? 6। ତାହେଲେ 6 ଗୁଣକୁ 36 ଜଣ। ତେବେ ଆମେ କହିପାରିବା ବାଳକ ଥିଲେ 36 ଜଣ ଓ ବାଳିକା ଥିଲେ 42 ଜଣ। ଅନ୍ୟ ଏକ ପ୍ରଶ୍ନ ଦେଖିବା। ଫିନାଇଲ ଓ ପାଣିର ମିଶ୍ରଣ ଥିଲା 100 ଲିଟର। ଫିନାଇଲ ଓ ପାଣିର ଅନୁପାତ 2:3 ଥିଲା। କେତେ ପରିମାଣର ମିଶ୍ରଣ ନେଇ ତା ବଦଳରେ କେବଳ ପାଣି ମିଶାଇ ଦେଲେ ଫିନାଇଲ ଓ ପାଣିର ଅନୁପାତ ହେବ 1:4? ତାହେଲେ ଏଠି ଆମେ ଦୁଇଟି ଜିନିଷ ଲକ୍ଷ୍ୟ କରୁଛନ୍ତି। ଫିନାଇଲ ଓ ପାଣିର ମିଶ୍ରଣ ହେଉଛି 100 ଲିଟର ଏବଂ ଫିନାଇଲ ଓ ପାଣିର ଅନୁପାତ ହେଉଛି 2:3। ସେଥିରୁ ମିଶ୍ରଣ କଢ଼ା ହେବା ଅର୍ଥାତ୍ ଫିନାଇଲ ଓ ପାଣି ଉଭୟ କଢ଼ା ହେଲା ଏବଂ ତା ବଦଳରେ ପାଣି ମିଶାଇ ଦିଆହେଲା। ତାହେଲେ ଦେଖ ସମାଧାନ। ଫିନାଇଲ ଓ ପାଣିର ମିଶ୍ରଣ ଥିଲା 100 ଲିଟର, ଅନୁପାତ ଥିଲା 2:3। ଫିନାଇଲ 2 ଗୁଣ ଯଦି ପାଣି ହେଉଛି 3 ଗୁଣ, ତାହେଲେ ମୋଟ ହେଲା 5 ଗୁଣ। 5 ଗୁଣକୁ 100 ଲିଟର, 1 ଗୁଣକୁ 20 ଲିଟର, 2 ଗୁଣକୁ 40 ଲିଟର ଓ 3 ଗୁଣକୁ 60 ଲିଟର। ତାହେଲେ ଫିନାଇଲ ଥିଲା 40 ଲିଟର ଓ ପାଣି ଥିଲା 60 ଲିଟର। ସେଥିରୁ ମିଶ୍ରଣ କଢ଼ା ହେଇଛି। ମିଶ୍ରଣ କଢ଼ା ହେଇଛି କହିଲେ ଫିନାଇଲ ଓ ପାଣି ଉଭୟ କଢ଼ା ହେଇଛି ଏବଂ ତା ବଦଳରେ କେବଳ ପାଣି ମିଶାଇ ଦିଆ ହୋଇଛି। ପାଣି ମିଶିବା ଫଳରେ ଫିନାଇଲ ଓ ପାଣିର ଅନୁପାତ ହେଲା 1:4। ଅର୍ଥାତ୍ ଫିନାଇଲ 1 ଗୁଣ ହେଲେ ପାଣି 4 ଗୁଣ। ମୋଟ 5 ଗୁଣକୁ ସେ 100 ଲିଟର, 1 ଗୁଣକୁ 20 ଲିଟର ଓ 4 ଗୁଣକୁ 80 ଲିଟର। ଫିନାଇଲ ହେଲା 20 ଲିଟର ଏବଂ ପାଣି ରହିଲା 80 ଲିଟର। ତେବେ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଯେତେବେଳେ ମିଶ୍ରଣ କଢ଼ା ହେଲା, ଫିନାଇଲ 2 ଗୁଣ କଢ଼ା ହେଲା। ଅର୍ଥାତ୍ ଆଗରୁ ଥିଲା 40 ଲିଟର, ଏବେ ଅଛି 20 ଲିଟର। ତ 2 ଗୁଣ କଢ଼ା ହେଲା, ସେ 40ରୁ 20 ଲିଟର ଯଦି ବିୟୋଗ କରିବା ତାହେଲେ ଆମେ ପାଇବା 20 ଲିଟର। ଅର୍ଥାତ୍ ଫିନାଇଲ 2 ଗୁଣକୁ 20 ଲିଟର କଢ଼ା ହେଲା। ତେବେ ଫିନାଇଲ କଢ଼ା ହେଲା 2 ଗୁଣକୁ 20 ଲିଟର, ଯଦି ପାଣି କଢ଼ା ହେଲା 3 ଗୁଣକୁ 30 ଲିଟର। ତାହେଲେ ମୋଟ ମିଶ୍ରଣ କଢ଼ା ହେଲା 20 ଲିଟର ମିଶ୍ରଣ 30 ଲିଟର ସମାନ 50 ଲିଟର। ଅତଏବ ଫିନାଇଲ ଓ ପାଣିର ମିଶ୍ରଣରୁ ମିଶ୍ରଣ କଢ଼ା ହେଇଥିଲା 50 ଲିଟର। ପରବର୍ତ୍ତୀ ପ୍ରଶ୍ନ, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ଗୋବିନ୍ଦ ଓ ଶ୍ୟାମର ଟଙ୍କାର ଅନୁପାତ ସଙ୍ଗେ ସମାନ। ରାମ ପାଖରେ 50 ଟଙ୍କା ଓ ଶ୍ୟାମ ପାଖରେ 200 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ତେବେ ଆମେ ଏଠାରେ ଲକ୍ଷ୍ୟ କରୁଛନ୍ତି ରାମ ଅନୁପାତ ଗୋବିନ୍ଦ ସମାନ ଗୋବିନ୍ଦ ଅନୁପାତ ଶ୍ୟାମ। ତାହେଲେ ରାମ ଓ ଶ୍ୟାମ ପ୍ରାନ୍ତ ପଦ ଏବଂ ଗୋବିନ୍ଦ ହେଉଛି ମଧ୍ୟପଦ। ତାହେଲେ ଆମେ କହିପାରିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ।
ତାହେଲେ ଏଇ ସୂତ୍ରକୁ ପ୍ରୟୋଗ କରି ଆସ ଏ ପ୍ରଶ୍ନଟିର ସମାଧାନ କରିବା। ରାମର ଟଙ୍କା ଅନୁପାତ ଗୋବିନ୍ଦର ଟଙ୍କା ସମାନ ଗୋବିନ୍ଦର ଟଙ୍କା ଅନୁପାତ ଶ୍ୟାମର ଟଙ୍କା। ତାହେଲେ ସୂତ୍ର ଅନୁସାରେ ଗୋବିନ୍ଦର ଟଙ୍କାର ବର୍ଗ ହେବ ରାମର ଟଙ୍କା ଗୁଣନ ଶ୍ୟାମର ଟଙ୍କା ସମାନ 50 ଗୁଣନ 200। ତାହେଲେ ଗୋବିନ୍ଦର ଟଙ୍କା କେମିତି ପାଇବା? ଦକ୍ଷିଣ ପାର୍ଶ୍ୱରେ ହେବ ସେ ଗୁଣଫଳ ବର୍ଗମୂଳ ଅର୍ଥାତ୍ 50 ଗୁଣନ 200 ର ବର୍ଗମୂଳ ହେଲା 100 ଟଙ୍କା। ଅତେ ଗୋବିନ୍ଦ ପାଖରେ 100 ଟଙ୍କା ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଡ଼ିଆରେ ଗାଈ ଛେଳି ମିଶି 48 ଚରୁଥିଲେ। ଗାଈ ଓ ଛେଳିର ଅନୁପାତ 7:5 ଥିଲା। ଆଉ କେତେ ଗାଈ ଆସି ମିଶିବାରୁ ଛେଳିର ଅନୁପାତ ହେଲା 2:1। ତାହେଲେ କେତେ? ତେବେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ପଡ଼ିଆରେ ଗାଈ ଓ ଛେଳି ମିଶିଥିଲେ 48ଟି। ସେମାନଙ୍କର ଅନୁପାତ ଥିଲା 7:5। କିଛି ଗାଈ ଆସି ମିଶିବାରୁ ଗାଈ ଓ ଛେଳିର ଅନୁପାତ ହୋଇଗଲା 2:1। ତେବେ ଗାଈ କେତେ ଆସିଥିଲେ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଆସ ଦେଖ, ପଡ଼ିଆରେ ଗାଈ ଓ ଛେଳି ଥିଲେ 48ଟି। ତେବେ ଗାଈ ଅନୁପାତ ଛେଳି ସମାନ 7:5। ଗାଈ ଯଦି 7 ଗୁଣ, ଛେଳି ହେଉଛନ୍ତି 5 ଗୁଣ, ମୋଟ ହେଉଛନ୍ତି 12 ଗୁଣ। ତେବେ 12 ଗୁଣକୁ ସମାନ 48ଟି, 1 ଗୁଣକୁ 4ଟି, 7 ଗୁଣକୁ 28ଟି ଓ 5 ଗୁଣକୁ 20ଟି। ତେବେ ଗାଈ ଥିଲେ 28ଟି ଓ ଛେଳି ଥିଲେ 20ଟି। କିଛି ଗାଈ ଆସି ମିଶିବାରୁ ଗାଈ ଓ ଛେଳିର ଅନୁପାତ ହେଲା 2:1। ତେବେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଛେଳି ସଂଖ୍ୟା ସ୍ଥିର। ପୂର୍ବରୁ ଥିଲେ 5 ଗୁଣ, ଏବେ ହେଲେ 1 ଗୁଣ। ତାହେଲେ ସେ 1 ଗୁଣକୁ କେତେ? 20ଟି। ତାହେଲେ 2 ଗୁଣକୁ କେତେ ହେବେ? 40ଟି। ପୂର୍ବରୁ ଥିଲେ 28ଟି, ଏବେ ହେଲେ 40ଟି। ତାହେଲେ କେତୋଟି ଗାଈ ଆସିଛନ୍ତି? ବର୍ତ୍ତମାନ ସଂଖ୍ୟାରୁ ପୂର୍ବ ସଂଖ୍ୟା ଯଦି ବିୟୋଗ କରିବା ଆମେ ପାଇଯିବା। ତାହେଲେ 40ଟି ଫେଡ଼ଣ 28ଟି ସମାନ 12ଟି। ଅତଏବ ଗାଈ ଆସି ମିଶିଛନ୍ତି 12ଟି। ଏଇଭଳି ଭାବରେ ଆମେ ଅନୁପାତ ଓ ସମାନୁପାତ ସମ୍ବଳିତ ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।